କହିବ କେମିତି କହୁଛି ସେ କହିବ ତ ଅନେକ କଥା ଅଛି ଆଜ୍ଞା। ଏ ମୃଦଙ୍ଗରେ ତିନି ମା ଅଛନ୍ତି। ହଁ ତିନି ମା। ହଁ ତିନି ମା କିଏ? ସର୍ବପ୍ରଥମେ ବସୁଧା ମା। ମାଟି ଆସିଲେ ଆସିଲେ ଗଙ୍ଗା ମାତା ଦୁଇରେ। ହଁ ଆସିଲେ ଗୋମାତା। ହଁ ତିନି ଦେବତା। ତିନି ଦେବତା ଅଛନ୍ତି ପୁଣି ମା ଅଛନ୍ତି ତିନି ଦେବତା ମଧ୍ୟ ଅଛନ୍ତି ତିନି। ଗୋଟେ ସର୍ତ ଆଜ୍ଞା ମୃଦଙ୍ଗାୟ ମୁଖେ ବିଷ୍ଣୁ ମଧ୍ୟେ ବ୍ରହ୍ମଦେବାୟ ବାମେ ଶଙ୍କର ଶୈବ ମୃଦଙ୍ଗାୟ ନମଃ ନମଃ। ତିନି ଦେବତା ପାଇଲେ ତିନି ଦେବୀ ପାଇଲେ ସମୟ ନାହିଁ। ମୃଦଙ୍ଗ ଏମିତି ବିଳମ୍ବର ତାଣ୍ଡବ ନୃତ୍ୟ ତା ଥେଇ ଥେଇ କରତି ନୃତ୍ୟ ପୃଥିବୀ ମଧ୍ୟରେ ବର୍ଣ୍ଣ ଶିବ ବରତ ମୃଦଙ୍ଗ ନମ ଶିବାୟ ବରତ ମୃଦଙ୍ଗ ନମ ଶିବାୟ। এই শুনো রাধাকৃষ্ণ নাম দিয়ে উচ্চারণ করু। হ্যাঁ বরত মৃদঙ্গ রাধাকৃষ্ণ বরত তাণ্ডব নৃত্য। তাণ্ডব নৃত্য